ସକାଳେ ଆଜି ଆମର ଫୁଲ ଆସିଛି ମାର୍କେଟରୁ। ଆମର ତ ଏପଟେ ବୋଇତାଳୁ ଫୁଲ କହନ୍ତି, ଆପଣଙ୍କର କ'ଣ କହନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତା ସହିତ ଆମର ଇଞ୍ଚଡ଼ ଆସିଛି ଆଉ ଶାଗ ଆସିଛି, ମଦନଗା ଶାଗ। ମୁଁ ଫୁଲ ପାଇଁ ସବୁ ରେଡ଼ି କରିନେଇକି ଫୁଲ ପିଠା କରିନେଇଛି। ଚାଉଳରେ କରିଛି, ଚାଉଳରେ କଲେ ପୁରା ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଚାଉଳରେ ସବୁ ଗୁଡ଼ାକ ଫୁଲ ଗୁଡ଼ାକ ମୁଁ କରିଛି। ତାପରେ ଆମର ଇଞ୍ଚଡ଼ ତରକାରୀ ପାଖାପାଖି ହେଇସାରିଲାଣି ଭଲସେ, ଆଉ ବାକି ପିଠା ଗୁଡ଼ାକ ମୁଁ କରିନେଇଛି ଫୁଲରେ। ଫୁଲରେ ଯେଉଁ ଡେମ୍ଫି ଆସେନି କି, ତାକୁ ମୁଁ ପିଆଜ ଆଉ ଆଳୁ ବେସନ ଦେଇକି ବଢ଼ା କରିଛି। ସେମିତି ବେସନରେ ବଢ଼ା କଲେ ବି ଭଲ ଲାଗେ, ସେଥିପାଇଁ ମୁଁ ଗୋଟି ଗୋଟି କରି ବଢ଼ା କରିନେଇଛି। ବାକି ରହିଲା ଶାଗ ଗୁଡ଼ାକ, ମଦନଗା ଶାଗକୁ ଚଟଣି କରିକି ଖାଇବା ଭଲ ଲାଗିବ। ଶିଳରେ ତ ବଟା ଭଲ ଲାଗେ, ଶିଳ ତ ମୋ ପାଖରେ ନାହିଁ ନା, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ କରିଛି। ଶାଗ ଗୁଡ଼ାକ ମୁଁ ହାଲକା ଜିରା ଦେଇକି ଟିକେ ଭାଜି ନେଇଛି। ତାପରେ ମୁଁ ଗ୍ରାଇଣ୍ଡରରେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେମିତି ଚଟଣି କଲେ ଭଲ ଲାଗେ, ଆପଣମାନେ ବି କରିକି ଖାଆନ୍ତୁ, ମୋତେ ତ ବହୁତ ଭଲ ଲାଗେ। ରହିଲି, ବାଏ, ଜୟ ଜଗନ୍ନାଥ।